नमस्कार आपण देखिन अर्गस अपडेट आपण स मो बिस्नी प्रथम हेडलाइन्स अनुगुल संबलपुर जरपडा भागरथीपुर ग्राम निकटरे सिरेज दुर्घटना तीनोटी ट्रक मधेरे पछकु पछ धक्का घटनास्थले दुई जनक मृत्यु पुलिस र तदंत जारी आजि मोदीक मन की बात कार्यक्रम देशवासीक स कथा हे प्रधानमंत्री नरेन्द्र मोदी लोकंक मतामत करिवे ग्रहण ମଣ୍ଡପରେ ମହାମାୟାଙ୍କ ନବମୀ ପୀଠେ ଦଶମୀ ମଣ୍ଡପ ଓ ପୀଠରେ ମହା ଆଡମ୍ବରରେ ଚାଲିଛି ପୂଜାର୍ଚ୍ଚନା ବିଭିନ୍ନ ମଣ୍ଡପରେ କନ୍ୟା ପୂଜାର ପରମ୍ପରା ଅଠଚାଳିଶ ଘଣ୍ଟାରେ ଆରମ୍ଭ ହୋଇପାରେ ମୌସୁମୀ ବାୟୁ ଫେରିବା ପ୍ରକ୍ରିୟା ଆସନ୍ତା ଦୁଇ ଦିନ ମଧ୍ୟରେ ଓଡ଼ିଶାରୁ ଅପସରି ଯିବ ମୌସୁମୀ ଚାରିରୁ ପାଞ୍ଚ ଦିନ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ସମ୍ଭାବନା କମ୍ ଦମ୍ଭକ୍ତି ଦେଖାଇ ପୁଣି ବିବାଦର ସମବାୟ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ କହିଲେ ମୁଁ କିଛି ଅପମାନ ସୂଚକ କଥା କହିନାହିଁ ଯାହା ଦଳର ଆଭିମୁଖ୍ୟ ତାହା ହିଁ କହିଛି ସର୍ବସମ୍ମୁଖରେ ମୃତ୍ୟୁକୁ ସୁଯୋଗ କହି ବିବାଦକୁ ଆସିଛନ୍ତି ରାଜା ସ୍ୱାଇଁ ରାୟଗଡ଼ାରେ ବଢ଼ି ଚାଲିଛି ପଥର ଚୋରା ଚାଲାଣ ବିଲାଲ ଲାଇସେନ୍ସ ଏବଂ ପଲ୍ୟୁସନ୍ ସାର୍ଟିଫିକେଟରେ ଚାଲିଛି ବ୍ଲାଷ୍ଟିଂ ସବୁ ଜାଣି ପ୍ରଦୂଷଣ ଏବଂ ରାଜସ୍ୱ ବିଭାଗ ଚୁପ୍ ଶ୍ରୀରଙ୍ଗାକୁ ଅପମାନିତ ପ୍ରସଙ୍ଗ ଗିରଫ ହୋଇପାରନ୍ତି ଜାମ୍ମୁ କାଶ୍ମୀର ପୂର୍ବ ମୁଖ୍ୟମନ୍ତ୍ରୀ ମେହବୁବା ମୁଫ୍ତ ଗିରଫ ପାଇଁ ଜୋର ଧରିଲା ଦାବି ଦିଲ୍ଲୀରେ ମାମଲା ରୁଜୁ କଲେ ସୁପ୍ରିମକୋର୍ଟ ଆଇନଜୀବୀ ଦେଶ ସାରା ମନ୍ତବ୍ୟ ରଦ୍ର ଏବଂ ଇଲେକ୍ଟ୍ରୋନିକ୍ ଇଞ୍ଜିନିୟର ବିହାରର ମୁଖ୍ୟମନ୍ତ୍ରୀ ଯାତ୍ରା ଥିଲା ବେଶ ସଂଘର୍ଷମୟ ଏବଂ ବଳିଦାନପୂର୍ଣ୍ଣ ଭଲ ଖବର ଦେଖିବା ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ ଜୀବନ କାହାଣୀ ଏବେ ଦେଖିବା ସମ୍ପୂର୍ଣ୍ଣ ଖବର ଅନୁଗୁଳ ସମ୍ବଲପୁର 55 ନମ୍ବର ଜାତୀୟ ରାଜପଥରେ ଦୁର୍ଘଟଣା ଜରପଡ଼ା ଥାନା ଅନ୍ତର୍ଗତ ଭାଗିରଥିପୁର ଗ୍ରାମ ନିକଟରେ ସିରିଜ୍ ଦୁର୍ଘଟଣାରେ ଦୁଇ ଜଣ ମୃତ୍ୟୁ ହୋଇଛି ତେବେ ତିନୋଟି ଟ୍ରକ୍ ଅନୁଗୁଳ ସମ୍ବଲପୁର ଅଭିମୁଖେ ଯାଉଥିବା ବେଳେ ପଛକୁ ପଛ ଧକ୍କା ଦେଇଥିଲେ ଫଳରେ ଏକ ଟ୍ରକ୍ରେ ଘଟଣାସ୍ଥଳରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି ଘଟଣାସ୍ଥଳରେ ଜରପଡ଼ା ପୁଲିସ୍ ପହଞ୍ଚି ଛାନ୍ଭିନ୍ ଆରମ୍ଭ କରୁଛି ଅନ୍ୟପକ୍ଷରେ ମୃତକ ଦୁଇ ଜଣ ଡ୍ରାଇଭର ଏବଂ ହେଲ୍ପର ହୋଇଥିବା ବେଳେ ପରିଚୟ ମିଳିପାରେ ନାହିଁ ତେବେ ସମ୍ପର୍କିତ ଅଧିକ ସୂଚନା ପାଇଁ ଆମ ସହିତ ଅନୁଗୁଳ ଛେଣ୍ଡିପଦାରୁ ଯୋଡ଼ିଛନ୍ତି ଆମ ପ୍ରତିନିଧି ଭାଗିରଥୀ ସାହୁ ଭାଗିରଥୀ ଯେଉଁଭଳି ଭାବରେ ଜାତୀୟ ରାଜପଥରେ ସଡ଼କ ଦୁର୍ଘଟଣା ହୋଇଛି ଏବଂ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସେମାନଙ୍କର ଯଦି କହିବେ ତାଙ୍କ ପରିଚୟ ମିଳିପାରିନି ଅଧିକ ଅପଡେଟ୍ ଦେଖନ୍ତୁ ବିସ୍ମୟ କହି ରଖିବାକୁ ଚାହେଁ ଯୋଉ ଅନୁଗୁଳ ଆଉ ସମ୍ବଲପୁରର ଯୋଉ 55 ନମ୍ବର ଜାତୀୟ ରାଜପଥ ରହିଛି ସେଠି ଜରପଡ଼ା ଥାନାର ଯୋଉ ଭାଗିରଥିପୁର ଅଛି ଗାଁ ଅଛି ସେଇ ଭାଗିରଥି ଗାଁ ଭାଗିରଥିପୁର ଗାଁ ନିକଟରେ ଦୁର୍ଘଟଣା ହେଇଛି ଏ ଦୁର୍ଘଟଣାଟି ସିରିଜ୍ ଦୁର୍ଘଟଣା ହେଇଛି ଗୋଟିଏ ଗାଡି ଠିଆ ହୋଇଥିବା ବେଳେ ଅନ୍ୟ ଦୁଇଟି ଗାଡି ତା ପଛକୁ ପଛ ଧକ୍କା ଦେଇଥିଲେ ଯାହାଫଳରେ କି ଗୋଟିଏ ଗାଡିର ଡ୍ରାଇଭର ହେଲ୍ପର ମୃତ୍ୟୁ ହୋଇଥିବା ଯାହା ସୂଚନା ରହିଛି ଅନ୍ୟପକ୍ଷରେ କହିବାକୁ ଗଲେ ସେ ଯୋଉ ଡ୍ରାଇଭର ହେଲ୍ପର ମୃତ୍ୟୁ ହୋଇଛନ୍ତି ତାଙ୍କୁ ଏ ପର୍ଯ୍ୟନ୍ତ ପରିଚୟ ତାଙ୍କର ମିଳିପାରିନି ଅନ୍ୟପକ୍ଷରେ ସେଇ ଯୋଉ ଡ୍ରାଇଭର ହେଲ୍ପର ମୃତ୍ୟୁ ଅଛନ୍ତି ଏବେ ସୁଦ୍ଧା ମଧ୍ୟ ସେ ଗାଡିରେ ଅଛନ୍ତି ଏବଂ ତାକୁ ଯାହା ସୂଚନା ରହୁଛି କି କଟର ସାହାଯ୍ୟରେ କାଟିକି ଗାଡିକୁ ତାକୁ ବାହାର କରାଯିବ ଏବଂ ଅନ୍ୟପକ୍ଷରେ କହିବାକୁ ଗଲେ ଯୋଉ ଅନ୍ୟ ଗାଡି ଦୁଇଟି ରହିଛି ଗୋଟିଏ ଗାଡି ଠିଆ ହେଇଥିବା ବେଳେ ଅନ୍ୟ ଗୋଟିଏ ଗାଡି ପଳେଇ ଯାଇଛି ଏବଂ ଏଠି ଜରପଡ଼ା ପୋଲିସ ପହଞ୍ଚି ଯୋଉ ଲୋକ ହଉଛନ୍ତି ଏବଂ ଅନ୍ୟପକ୍ଷରେ ଯୋଉ ଅପର ପାଖରେ ଯୋଉ ଗାଡି ରହିଛି ତାଙ୍କୁ ମଧ୍ୟ ଆୟତ କରିଛନ୍ତି ଏବଂ ଆଉ ଗୋଟିଏ କଥା କହିବାକୁ ଗଲେ ଜରପଡ଼ା ଯୋଉ ରୋଡ୍ ରହିଛି ଆମର ସମ୍ବଲପୁରରୁ ଅନୁଗୁଳ ଯୋଉ ରୋଡ୍ ରହିଛି ସେ ନିର୍ମାଣଧୀନ ଅଛି ଏବଂ ନିର୍ମାଣଧୀନ ଧୀରେ ଧୀରେ ବିଳମ୍ବ ହଉଛି ଯୋଉଥିପାଇଁ କି ପ୍ରତିଦିନ ଗୋଟିଏ ନା ଗୋଟିଏ ଦୁର୍ଘଟଣା ଘଟୁଛି ଏବଂ ଅନ୍ୟପକ୍ଷରେ ଯୋଉ ରାସ୍ତା ଯୋଉ ନିର୍ମାଣ ହଉଛି ତାହା ଅନେକ ସ୍ଥାନରେ କୌଣସି ପ୍ରକାର ଯୋଉ ସୁରକ୍ଷା ଦେବା କଥା ଖୁଣ୍ଟି ଦେବା କଥା ଏବଂ ସୁରକ୍ଷା ବାଡ ଦେବା କଥା ସେ ଦେଖିବାକୁ ମିଳୁନି ବିସ୍ମି ଭାଗିରଥୀ ବର୍ତ୍ତମାନ ପୋଲିସର ପ୍ରାଥମିକ ତଦନ୍ତରୁ କଣ ଜଣାପଡୁଛି ପୋଲିସର ପ୍ରାଥମିକ ତଦନ୍ତରୁ ଏହା ଜଣାପଡୁଛି କି ଲୋଡ୍ ଗାଡି ଗୁଡିକ ଅନୁଗୁଳରୁ ସମ୍ବଲପୁର ଅଭିମୁଖେ ନିଜ ନିଜର ଗନ୍ତବ୍ୟ ସ୍ଥଳରେ ଯାଉଥିଲେ ଏବଂ ଅନ୍ୟପକ୍ଷରେ କହିବାକୁ ଗଲେ ଯୋଉ ଲୋଡ୍ ଗାଡି ଗୋଟିଏ ଠିଆ ହୋଇଥିବା ଯାହା ଗ୍ରାମବାସୀ କହୁଛନ୍ତି କି ଗୋଟିଏ ଲୋଡ୍ ଗାଡି ଠିଆ ହୋଇଥିଲା ଏବଂ ତା ପଛକୁ ପଛ ଦ୍ରୁତ ଗତିରେ ଆସି ଗୋଟିଏ ପରେ ଗୋଟିଏ ଗାଡି ଧକ୍କା ଦେଇଥିଲେ ଫଳରେ ଦୁଇଟି ଗାଡି ଏବେ ଘଟଣାସ୍ଥଳରେ ଅଛନ୍ତି ଏବଂ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଯୋଉ ପ୍ରାଥମିକ ତଦନ୍ତ କରିବା କଥା ସେ ତଦନ୍ତ ଚାଲିଛି ଏବଂ ଲୋକମାନଙ୍କୁ ସେଠୁ କିଭଳି ଭାବରେ ସୁରୁଖୁରୁରେ ଯାତାୟତ କରିବେ ତାହା ମଧ୍ୟରେ ଲୋକମାନଙ୍କୁ ସେଠୁ ହଟାଯାଉଛି ନିହାତି ଯଦି କହିବା ଭାଗିରଥୀ ଗୋଟିଏ ପଟେ ରାସ୍ତାର ଅବସ୍ଥା ଶୋଚନୀୟ ଅନ୍ୟପଟେ ସେହି ସ୍ଥାନରେ ବାରମ୍ବାର ଦୁର୍ଘଟଣା ଘଟୁଛି ଏ ନେଇ ମଧ୍ୟ ଅଭିଯୋଗ ଆସୁଛି ବହୁତ ବହୁତ ଧନ୍ୟବାଦ ଭାଗିରଥୀ ଆପଣ ସମସ୍ତ ସୂଚନା ପାଇଁ
ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମନ୍ କି ବାତ୍ କରିବେ। ପୂର୍ବାହ୍ନ 11:00 ବେଳେ ଏହି ଲୋକପ୍ରିୟ ବେତାର କାର୍ଯ୍ୟକ୍ରମର ପ୍ରସାରିତ ହେବ। ପ୍ରଧାନମନ୍ତ୍ରୀ ମନ୍ କି ବାତ୍ କାର୍ଯ୍ୟକ୍ରମ ଆକାଶବାଣୀର ସମସ୍ତ କେନ୍ଦ୍ର ଦ୍ୱାରା ପ୍ରସାରିତ ହୋଇଥାଏ। ଏହା ଛଡ଼ା ଦୂରଦର୍ଶନରେ ମଧ୍ୟ ଦେଖାଯାଏ। ପ୍ରଧାନମନ୍ତ୍ରୀଙ୍କ ଏହି କାର୍ଯ୍ୟକ୍ରମ ପ୍ରସାରଣ ଆରମ୍ଭ ହେବା ଦିନରୁ ଦେଶରେ ବେଶ୍ ଲୋକପ୍ରିୟତା ଅର୍ଜନ କରିଛି। ଏଥିରେ ପ୍ରଧାନମନ୍ତ୍ରୀ ନାଗରିକଙ୍କ ମତାମତ ଗ୍ରହଣ କରିବା ସହ ନିଜର ମନର କଥା ବି କହିଥାନ୍ତେ। ଏହାସହ ପ୍ରଧାନମନ୍ତ୍ରୀଙ୍କ ପରାମର୍ଶକୁ ମଧ୍ୟ ଦେଶବାସୀ ବେଶ୍ ଆଗ୍ରହର ସହ ପାଳନ କରନ୍ତେ। ଆସିବା ପରବର୍ତ୍ତୀ ଖବରକୁ। ମଣ୍ଡପରେ ମହାମାୟାଙ୍କ ନବମୀ ପିଠା ଦଶମୀ, ସାରା ରାଜ୍ୟରେ ଦୁର୍ଗତି ନାଶିନୀ ମା ଦୁର୍ଗାଙ୍କ ମହାନବମୀ ମହାଡମ୍ବରରେ ବିଭିନ୍ନ ପୂଜା ମଣ୍ଡପରେ ପାଳିତ ହେଉଛି। ଏଥିପାଇଁ ବିଭିନ୍ନ ପୂଜା ମଣ୍ଡପରେ ଚାଲିଛି ମାଙ୍କ ରୀତିନୀତି। ଘଣ୍ଟ ଘଣ୍ଟା ଶଙ୍ଖ ଏବଂ ଧ୍ୱନିରେ ପ୍ରକମ୍ପିତ ହେଉଛି ପୁରା ମଣ୍ଡପ। ଅନ୍ୟପଟେ ପରମ୍ପରା ଅନୁସାରେ କଟକ ହରିପୁର ଦୋଳାମୁଣ୍ଡାଇ ପୂଜା ମଣ୍ଡପରେ ନବଦେବୀଙ୍କର ପୂଜା ବା କୁମାର ପୂଜା ପରମ୍ପରା ରହିଛି। ମହାନବମୀ ତିଥିରେ 9 ଜଣ ଝିଅଙ୍କୁ ନବମାତୃକାର ଆଖ୍ୟା ଦେଇ ପୂଜା କରାଯାଏ। ବାଜାର ତଳେ ତଳେ ପବିତ୍ର ଶଙ୍ଖ ଧୂଳିରେ ହରିପୁର ବାସିନ୍ଦା କୁମାରୀ ପୂଜା କରି ମାତୃଶକ୍ତିକୁ ଏକ ସ୍ୱତନ୍ତ୍ର ପରିଚୟ ଦେଇଥାନ୍ତେ। ପୂଜା ମଣ୍ଡପରେ ମହାନବମୀ ପାଳିତ ହେଉଥିବା ବେଳେ ଦେବୀ ପୀଠଗୁଡ଼ିକରେ ଦଶହରା ବା ମହାଦଶମୀ ପାଳନ କରାଯାଉଛି। ଷୋଡ଼ଶ ଦିନାତ୍ମକ ପୂଜା କାଳରେ ଦେବୀ ପୀଠରେ ମା ରାଜରାଜେଶ୍ୱରୀ ସିଂହ ବାହିନୀ ହରଚଣ୍ଡୀ ମହାଲକ୍ଷ୍ମୀ ମହିଷା ମର୍ଦ୍ଦିନୀ ବେଶରେ ଦର୍ଶନ ଦେଇଥାନ୍ତେ। ତେବେ ସମ୍ପର୍କିତ ଅଧିକ ସୂଚନା ପାଇଁ ଆମ ସହିତ ପୁରୀରୁ ସିଧାସଳଖ ଯୋଡ଼ିଛନ୍ତି ପ୍ରତିନିଧି ଆଲୋକ ଆଶୁତୋଷ। ଆଲୋକ, ପ୍ରଥମେ ତ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା ଜଣାଇବି। ଅନ୍ୟପଟେ କିଭଳି ରହିଛି ଆଜିର ଦୃଶ୍ୟ, କାହିଁକିନା ଯେହେତୁ ଚଳିତ ଥର କରୋନା ମହାମାରୀ ପାଇଁ ସବୁକିଛି କେଉଁ ନା କେଉଁଠି ଫିକା ପଡ଼ିଛି, ତଥାପି ପୂଜା ଚାଲିଛି। ତେବେ ମଣ୍ଡପରେ ମହାମାୟାଙ୍କ ଆଜି ନବମୀ ଏବଂ ପିଠା ଦଶମୀ, କିଭଳି ରହିଛି ରୀତିନୀତି? ନିଶ୍ଚିତ ଭାବରେ ବିସ୍ମୟ, ଆପଣ ଜାଣିଛନ୍ତି ଚଳିତ ବର୍ଷ ଯେହେତୁ ମଳ ମାସ ପଡ଼ୁଛି, ପାଞ୍ଜି ଏବଂ ଅଙ୍କ ଗଣନା ଅନୁଯାୟୀ ଦଶହରା ପ୍ରାୟତଃ 2 ଦିନ ପଡ଼ୁଛି। ଯେଉଁ କଥା ଆପଣ ପଚାରିଲେ ମୋତେ, ପୀଠରେ ତ ନିଶ୍ଚିତ ଭାବରେ ଆଜି ଦଶମୀ ନୀତି ପାଳନ ହେଉଛି ଏବଂ ପୂଜା ମଣ୍ଡପ ଗୁଡ଼ିକର ଯେଉଁ ମାଆଙ୍କର ମୃଣ୍ମୟ ମୂର୍ତ୍ତି ରହିଛି ସେଠାରେ ମହାନବମୀ କହିପାରିବା ନବମୀ ନୀତି ମଧ୍ୟ ପାଳନ କରାହେଉଛି। ତ ନିହାତି ଭାବରେ ଆମେ ଅଛୁ ବର୍ତ୍ତମାନ ଗୋଷାଣୀ, ଯେଉଁ ପୁରୀର ଯେଉଁ ସାତ ସାହିରେ ଯେଉଁ ଗୋଷାଣୀ 40ରୁ ଉର୍ଦ୍ଧ୍ୱ ଗୋଷାଣୀ ମୂର୍ତ୍ତି ପୂଜା ପାଉଛନ୍ତି। ଆମେ ଜହ୍ନିଖାଇ ଗୋଷାଣୀ ମୂର୍ତ୍ତିଙ୍କ ନିକଟରେ ଅଛୁ। ଆପଣମାନେ ଦେଖୁଛନ୍ତି ମାଆ କେତେ ସୁନ୍ଦର ଭାବରେ ବିଭୂଷିତ ହୋଇଛନ୍ତି, ମାଆଙ୍କର କେତେ ସୁନ୍ଦର ଭାବରେ ସଜା ମଧ୍ୟ କରାଯାଇଛି। ଏବଂ ନିଶ୍ଚିତ ଭାବରେ ଯେଉଁ କହିପାରିବା ସପ୍ତମୀ ଅଷ୍ଟମୀ ଏବଂ ନବମୀ 3 ଦିନ ଯାକ ମାଆଙ୍କ ଠାରେ ଘଣ୍ଟ ଘଣ୍ଟା ବାଜିଥିଲା ଏବଂ ଅନେକ ମଧ୍ୟ ଲୋକମାନେ ଆସିଥିଲେ, ଭକ୍ତମାନେ ଆସିଥିଲେ, ମାଆଙ୍କୁ ପୂଜାର୍ଚ୍ଚନା କରିଥିଲେ। କିନ୍ତୁ ଯେହେତୁ ଆଜି ପୀଠମାନଙ୍କରେ ଦଶମୀ ରହିଛି, କିନ୍ତୁ ଆମେ କହିପାରିବା ବର୍ତ୍ତମାନ ଏଇ ଗୋଷାଣୀ ମୂର୍ତ୍ତି ଯେଉଁ ରହିଛି ସାତ ସାହିର 40ରୁ ଉର୍ଦ୍ଧ୍ୱ ଗୋଷାଣୀ, ଏଠାରେ ବିଶ୍ରାମ ଆଜି ବୋଲି କୁହନ୍ତି ଶ୍ରୀକ୍ଷେତ୍ରରେ। ଇଏ ଗୋଟେ ନିଆରା ପରମ୍ପରା କହିଲେ ବିସ୍ମୟ ଅତ୍ୟୁକ୍ତି ହେବନି। ଆପଣ ଜାଣିଛନ୍ତି ସପ୍ତମୀ ଅଷ୍ଟମୀ ଏବଂ ନବମୀ 3 ଦିନ ଯାକ ମା ଶ୍ରୀକ୍ଷେତ୍ରରେ ଅଧିଷ୍ଠିତ ଦେବୀ ମା ବିମଳାଙ୍କର ଯେଉଁଭଳି ଭାବରେ ପୂଜାର୍ଚ୍ଚନା କରାଯାଏ, ଏଇ ଗୋଷାଣୀଙ୍କର ମଧ୍ୟ ସେହିଭଳି ଭାବରେ ପୂଜାର୍ଚ୍ଚନା କରାଯାଇଥାଏ। ଯେହେତୁ ଆଜି ରହିଛି ପୂଜାମଣ୍ଡପ ଗୁଡ଼ିକରେ ନବମୀ ନୀତି ରହିଛି ଏବଂ ପୀଠମାନଙ୍କରେ ଦଶହରା ରହିଛି, ସେହି ପରିପ୍ରେକ୍ଷୀରେ ଆମେ କହିବା ମା ଜହ୍ନିକାଇଙ୍କ ଠାରେ ଆଜି ବିଶ୍ରାମ କରାଯାଉଛି, ଆଜି ବିଶ୍ରାମ ନୀତି ପାଳନ କରାଯାଉଛି। ଆଜି ବିଶେଷତ୍ୱ ହେଉଛି ବିସ୍ମୟ, ଆପଣ ଜାଣିଛନ୍ତି ଏଠାରେ ମଧ୍ୟ ଆମିଷ ଭୋଗ ଲାଗି କରାଯାଏ ନାହିଁ, କେବଳ ଭୋଗ ଲାଗି କରାଯାଏ। ଯେହେତୁ ଆଜି ବିଶ୍ରାମ ସେଥିପାଇଁ କହିପାରିବା ଶୁଭିବ ନାହିଁ, ଲୋକଙ୍କର ଭାଇନାଙ୍କର ଗୋଷାଣୀ ପରମ୍ପରା ଗୋଟେ ନିଆରା ପରମ୍ପରା। କେବଳ ଆମେ କହିବା ଶ୍ରୀକ୍ଷେତ୍ରରେ ହିଁ ଗୋଷାଣୀ ପରମ୍ପରା ଦେଖିବାକୁ ମିଳିଥାଏ, ଯେଉଁ ସାତ ପୂଜା ପାଉଛନ୍ତି ସମସ୍ତଙ୍କର ଆଜି ବିଶ୍ରାମ ହୋଇଛି। ମହାନବମୀ ଥିଲା ସେ ମହାନବମୀ ନିଶାର୍ଦ୍ଧରେ ମାଙ୍କର ସମସ୍ତ ପ୍ରକାର ପୂଜାର୍ଚ୍ଚନା ସରିଛି, ଭୋଗ କଥା। ତ ନିଶ୍ଚିତ ଭାବରେ ପଡ଼ିଛି ତେବେ ଯେଉଁଭଳି ଭାବରେ ଆପଣ ମଧ୍ୟ ତାର ଦୃଶ୍ୟ ଦେଖୁଥିଲେ, ପୁରୀରୁ ସିଧାସଳଖ ଆମ ପ୍ରତିନିଧି ଆମକୁ ଦେଖାଉଥିଲେ। ମଣ୍ଡପରେ ମହାମାୟାଙ୍କ ନବମୀ ଚାଲିଥିବା ବେଳେ ଆଜି ପିଠେ ଦଶମୀ, ସାରା ରାଜ୍ୟରେ ଦୁର୍ଗତି ନାଶିନୀ ମା ଦୁର୍ଗାଙ୍କ ମହାନବମୀ ମହାଡମ୍ବରରେ ବିଭିନ୍ନ ପୂଜା ମଣ୍ଡପରେ ପାଳିତ ହେଉଛି। ଏଥିପାଇଁ ବିଭିନ୍ନ ପୂଜା ମଣ୍ଡପରେ ଚାଲିଛି ମାଙ୍କ ରୀତିନୀତି। ଘଣ୍ଟ ଘଣ୍ଟା ଶଙ୍ଖ ଏବଂ ଧ୍ୱନିରେ ପ୍ରକମ୍ପିତ ହେଉଛି ପୁରା ମଣ୍ଡପ। ଅନ୍ୟପଟେ ପରମ୍ପରା ଅନୁସାରେ କଟକ ହରିପୁର ଦୋଳାମୁଣ୍ଡାଇ ପୂଜା ମଣ୍ଡପରେ ନବଦେବୀଙ୍କର ପୂଜା ବା କୁମାରୀ ପୂଜା ପରମ୍ପରା ମଧ୍ୟ ଚାଲିଛି, ଯାହା ମଧ୍ୟ ସୂଚନା ରହୁଛି ଯେହେତୁ ଚଳିତ ଥର କରୋନା ମହାମାରୀ ପାଇଁ କିଛିଟା
ଗାଇଡ଼ଲାଇନ୍ ଜାରି କରାଯାଇଛି। ହେଲେ କେଉଁଠି ନା କେଉଁଠି କୋଭିଡ୍ କଟକଣା ଲାଗି ଚଳିତ ଥର ଝଲସୁନି ରଙ୍ଗୀନ ଆଲୁଅମାଳା। ବିଭିନ୍ନ ପୂଜା ମଣ୍ଡପ ଗୁଡ଼ିକରେ ତୋରଣକୁ ନେଇ ଜମୁନି ପ୍ରତିଯୋଗିତା। ଗହଳିରେ ଯେଉଁଭଳି ଭାବରେ ଆଗରୁ ଫାଟି ପଡ଼ୁଥିଲା ମିନା ବଜାଏ, ବର୍ତ୍ତମାନ ତାର ଦୃଶ୍ୟ ମଧ୍ୟ ଦେଖିବାକୁ ମିଳୁନି। ତେବେ ସମ୍ପର୍କିତ ଅଧିକ ଆଲୋଚନା କରିବା ଆମ ସହିତ ଭୁବନେଶ୍ୱର ଗଙ୍ଗନଗର ସମ୍ମୁଖରୁ ଯୋଡ଼ିଛି ଆମ ପ୍ରତିନିଧି କବିତା ସ୍ୱାଇଁ। କବିତା, ପ୍ରଥମେ ତ ଆପଣଙ୍କୁ ସ୍ୱାଗତ ଜଣାଇବି। ଅନ୍ୟପଟେ ଯେଭଳି ଭାବରେ ଆଜି ଯଦି କହିବା କେଉଁଠି ନା କେଉଁଠି ଆଜି ମାଙ୍କର ଯଦି କହିବା ପିଠି ଆଜି ଦଶମ ହୋଇଥିବା ବେଳେ ଆଜି ମଣ୍ଡପରେ ମଧ୍ୟ ରହିଛି ନବମୀ ପୂଜା। ଏବଂ ଯାହା ସୂଚନା ମଧ୍ୟ ରହିଛି କି ନଅ ଜଣ ଯେଉଁ ମଣ୍ଡପରେ ଆଜି କନ୍ୟା ପୂଜାର ପରମ୍ପରା କିଭଳି ରହିଛି ତାହାର ଦୃଶ୍ୟ ଦେଖନ୍ତୁ। ବିସ୍ମି, ଯଦି କହିବା ତ ଆପଣଙ୍କୁ ବି ପ୍ରଥମ ଶୁଭେଚ୍ଛା ଶୁଭକାମନା ଦେବି। ତାପରେ ଆଜି ପୀଠରେ ଦଶମୀ ପାଳନ କରାଯାଉଥିବା ବେଳେ ମଣ୍ଡପରେ ମହାନବମୀ ପୂଜା ଚାଲିଛି। ଆଉ ଯଦି କହିବା ବର୍ତ୍ତମାନ ମୁଁ ଗଙ୍ଗନଗର ପୂଜା ମଣ୍ଡପରେ ଅଛି, ଆଉ ସେଇଠିକାର ଦୃଶ୍ୟ ଦେଖାଇବାକୁ ପାଇଁ ଚାହିଁବି। ପୂଜା ଯେଉଁ 108 ଯେଉଁ ଦୀପ ଜଳାଯିବ, ଜଳା ଯାଉଛି ମଧ୍ୟ ଆପଣଙ୍କୁ ଦେଖାଇବାକୁ ଚାହିଁବି, ଜଳା ଯାଉଛି। ତା ସହିତ ମଣ୍ଡପ ବି ବେଶ ସୁନ୍ଦର ଭାବରେ ସଜାଯାଇଛି, ଯେମିତି ଅନୁସାରେ ସବୁକିଛି ପାଳନ କରାଯାଉଛି। ତା ସହିତ ଯେମିତି ଆପଣ କହିଲେ ନବମୀରେ ନଅ ଜଣ ଝିଅଙ୍କୁ ପୂଜା କରାଯାଏ, କୁଆଁରୀ ବୋଲି କୁହାଯାଏ ତାକୁ। ଯଦି କହିବା ପୀଠରେ ଅପରାଜିତା ପୂଜା ଆଜି କରାଯାଉଥିବା ବେଳେ ଆଜି ମଣ୍ଡପରେ କୁଆଁରୀ ପୂଜା କରାଯାଏ। ଯଦି କହିବା ଏ ସମ୍ପର୍କରେ ଅଧିକ ଜାଣିବା ପାଇଁ ଆମେ ଏଇଠିକାର ମଣ୍ଡପର ପୂଜକ ଅଛନ୍ତି, ତାଙ୍କ ସହିତ ଅଧିକ ଆଲୋଚନା କରିବା। ଆଜ୍ଞା, ଆପଣଙ୍କୁ ଅର୍ଗସ ନ୍ୟୁଜ୍କୁ ସ୍ୱାଗତ। ଆଜି ମହାନବମୀ ପୂଜା ଚାଲିଛି, ଆଜି ମା କେଉଁ ରୂପରେ ପୂଜା ପାଉଛନ୍ତି, ତା ସହିତ କ'ଣ କ'ଣ ଆପଣଙ୍କର ଏଇ ମଣ୍ଡପରେ ସ୍ୱତନ୍ତ୍ରତା ରହିଛି? ଆଜି ମା ଭଗବତୀ, ଆଜି ହେଉଛି ମହାନବମୀ। ଏଇ ମହାନବମୀ ସର୍ବପ୍ରଥମେ ବରୁଣାତିକେ ପୂଜା କରାଯାଏ, କରାସାରିବା ପରେ ସୂର୍ଯ୍ୟନାରାୟଣଙ୍କର ପୂଜା କରାଯିବ। ସୂର୍ଯ୍ୟନାରାୟଣଙ୍କ ପୂଜା କରିସାରିବା ପରେ ଦ୍ୱାର ପୂଜା କରାଯିବ। ଦ୍ୱାର ପୂଜା କରିସାରିବା ପରେ ମାଙ୍କର ଷୋଡ଼ଶୋପଚାର ପୂଜା କରାଯିବ। ଷୋଡ଼ଶୋପଚାର ପୂଜା ପରେ ନବପତ୍ରିକା ପୂଜା କରାଯିବ। ନବପତ୍ରିକା ପୂଜା କରିସାରିବା ପରେ ମା ଭଗବତୀ ଦୁର୍ଗାଙ୍କର ଚଣ୍ଡୀ ପାଠ ହେବ। ଚଣ୍ଡୀ ପରେ ହୋମ କାର୍ଯ୍ୟ ହେବ, ଆଳତୀ ହେବ, ପୁଷ୍ପାଞ୍ଜଳି ହେବ। ଆଜି ନବମୀରେ କହିବା କୁଆଁରୀ ପୂଜା ମଧ୍ୟ କରାଯାଏ, ନଅ ଜଣ ଝିଅଙ୍କୁ ଆଜି ପୂଜା କରାଯାଏ ଯେମିତି ବିଧିବିଧାନ ରହିଛି, ସେ ଆଜି ନଅଟି କୁମାରୀ ଝିଅ ସେମାନଙ୍କୁ ନୂତନ ବସ୍ତ୍ର ପରିଧାନ କରାଯାଇ ସେମାନେ ମଣ୍ଡପ ଉପରେ ସେମାନଙ୍କୁ ପୂଜା କରାଯାଇକି ବନ୍ଧା କରାଯାଏ। ନିହାତି ଭାବରେ ଯଦି କହିବା କୁଆଁରୀ ପୂଜା ସହ ଯେମିତି ସୂର୍ଯ୍ୟ ପୂଜା, ତାପରେ ଷୋଡ଼ଶ ଉପଚାରରେ ଯେଉଁ ପୂଜା କରାଯିବା କଥା ସେହିସବୁ ପୂଜା ଗୋଟିଏ ପରେ ଗୋଟିଏ ଆରମ୍ଭ କରାଯାଉଛି। ତା ସହିତ ଯଦି କହିବା ସବୁ ଗାଇଡ଼ଲାଇନ୍ ଏଇଠି କହିବି, କୌଣସି ବି ଭକ୍ତ ନାହାନ୍ତି, ସବୁ କିଛି ଖାଁ ଖାଁ। ସବୁ ପୂଜା ମଣ୍ଡପ ଆମେ ବୁଲିସାରିଲୁଣି ପ୍ରାୟତଃ, ଯଦି କହିବା ସବୁଠି ଗାଇଡ଼ଲାଇନ୍ ଅନୁସାରେ କୌଣସି ବି ଭକ୍ତ ନାହାନ୍ତି, କିନ୍ତୁ ମାଆଙ୍କ ପୂଜା ଆସିଲେ ସବୁ ଭକ୍ତଙ୍କର ଭିଡ଼ ଲାଗେ। କିନ୍ତୁ ଏଇ ବର୍ଷ ସବୁ କିଛି ନିଆରା, ଭିନ୍ନ ଭିନ୍ନରେ ଚାଲିଛି। ବିସ୍ମୟ, ନିହାତି ଭାବରେ ବହୁତ ଧନ୍ୟବାଦ କବିତା ଆପଣଙ୍କ ସମସ୍ତ ସୂଚନା ପାଇଁ। ତେବେ ପୁଣି ଥରେ ଫେରିବା ପୁରୀ, ଅଛନ୍ତି ଆମ ପ୍ରତିନିଧି ଆଲୋକ, ଅଛନ୍ତି ଯାହାଙ୍କ ସହିତ ଯୋଗାଯୋଗ ବିଚ୍ଛିନ୍ନ ହୋଇଥିଲା। ଆଲୋକ, ମୁଁ ପୁଣି ଥରେ ଆପଣଙ୍କ ପାଖକୁ ଆସିବି। ଆଲୋକ, ଯେଉଁଭଳି ଭାବରେ ଚଳିତ ଥର କରୋନା ମହାମାରୀ ପାଇଁ ସବୁକିଛି ଅର୍ଥାତ୍ ଝଲସୁନି ରଙ୍ଗୀନ ଆଲୁଅମାଳା ଦେଖିବାକୁ ମିଳୁନି, ବିଭିନ୍ନ ପୂଜା ମଣ୍ଡପ ଗୁଡ଼ିକରେ ତୋରଣକୁ ନେଇ ଯେଉଁଭଳି ଭାବରେ ଯେଉଁ ଫାଇଟ୍ ମଧ୍ୟ ଦେଖିବାକୁ ମିଳିଲା ତାହାର ଦୃଶ୍ୟ ମଧ୍ୟ ନାହିଁ, ଅନ୍ୟପଟେ ଯଦି କହିବା ମିନା ବଜାର ଦୃଶ୍ୟ ନାହିଁ, ଏଭଳି ସ୍ଥିତିରେ ପୂଜା ଚାଲିଛି। ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବି, ବିଭିନ୍ନ ମଣ୍ଡପରେ ଆଜି କନ୍ୟା ପୂଜାର ପରମ୍ପରା କିଭଳି ରହିଛି ତାର ଦୃଶ୍ୟ? ଆଲୋକ, କିଭଳି ରହିଛି ତାର ଦୃଶ୍ୟ? ଦେଖନ୍ତୁ, ଆମେ କହିପାରିବା କନ୍ୟା ପୂଜାର ତ କୌଣସି ପରମ୍ପରା ଶ୍ରୀକ୍ଷେତ୍ରରେ ରହିନାହିଁ ବିସ୍ମି, କିନ୍ତୁ ପୂଜା ମଣ୍ଡପରେ ଯେଉଁ ମାଆଙ୍କର ମୃଣ୍ମୟ ମୂର୍ତ୍ତି ପୂଜା ପାଉଛନ୍ତି ସେଗୁଡ଼ିକରେ ଆଜି ମହାନବମୀ ନୀତି ମଧ୍ୟ ପାଳନ କରାଯିବ। କିନ୍ତୁ ସବୁଠୁ ଶ୍ରୀକ୍ଷେତ୍ରର ନିଆରା ପରମ୍ପରା ଯଦି ଆମେ ବିସ୍ମି କହିବା, ଶ୍ରୀକ୍ଷେତ୍ରର ନିଆରା ପରମ୍ପରା ହେଉଛି ଗୋଷାଣୀ ଜାତ। ଆପଣ ଜାଣିଛନ୍ତି ଶ୍ରୀକ୍ଷେତ୍ରର ଯେଉଁ ସାତ ସାହିରେ 40ରୁ ଉର୍ଦ୍ଧ୍ୱ ଗୋଷାଣୀ ମୂର୍ତ୍ତି ପୂଜା ପାଇଥାନ୍ତି ସେଗୁଡ଼ିକର ଆଜି ସବୁ ବିଶ୍ରାମ, ଯେହେତୁ ସପ୍ତମୀ ଅଷ୍ଟମୀ ନବମୀ ତିନି ଦିନ ଯାକ ମାଆଙ୍କର ପୂଜାର୍ଚ୍ଚନା ହୋଇଥିଲା, ସେଥିପାଇଁ ଆଜି ଶ୍ରୀକ୍ଷେତ୍ରର ପରମ୍ପରା ଅନୁଯାୟୀ ଆଜି ବିଶ୍ରାମ। ଏବଂ ସବୁଠୁ ବଡ଼ କଥା ହେଉଛି ବିସ୍ମି, ଯେହେତୁ ଚଳିତ ମାସ ଯୋଡ଼ା ଅଶ୍ୱିନ ପଡ଼ିଛି ବା ମଳ ମାସ ପଡ଼ିଛି, ସେଥିପାଇଁ ପାଞ୍ଜି ଏବଂ ଅଙ୍କ ଗଣନା
ପ୍ରାୟତଃ ଦୁଇ ଦିନ ପଡ଼ୁଛି। ଏବଂ ଯଦି ଆମେ ଶ୍ରୀମନ୍ଦିର କଥା ବିସ୍ମି କହିବା, ଶ୍ରୀମନ୍ଦିରରେ ମଧ୍ୟ ଆସନ୍ତାକାଲି ଦଶହରା ପାଳନ ହେବ ବା ବିଜୟ ଦଶମୀ ପାଳନ ହେବ। ଏହି ବିଜୟ ଦଶମୀ ଅବସରରେ ମହାପ୍ରଭୁ କାଲି ରାଜା ରାଜେଶ୍ୱର ବେଶରେ ମଧ୍ୟ ଦର୍ଶନ ଦେବେ। କିନ୍ତୁ ଦୁଃଖର କଥା ହେଉଛି ବିସ୍ମି, କୌଣସି ଭକ୍ତ ନାହାନ୍ତି ମହାପ୍ରଭୁଙ୍କର ସେ ଦୁର୍ଲଭ ରାଜା ରାଜେଶ୍ୱର ବେଶକୁ ଦର୍ଶନ କରିବାକୁ କୌଣସି ଭକ୍ତ ହିଁ ନାହାନ୍ତି। ସବୁକିଛି ବିନା ଭକ୍ତରେ ପୂଜାର୍ଚ୍ଚନା କରାଯିବ। ଯେଉଁ ସେବାୟତ ପାଳିଆ ସେବାୟତମାନେ ଯିବେ ସେମାନେ କେବଳ ପୂଜାର୍ଚ୍ଚନା କରିବେ। ନିଶ୍ଚିତ ଭାବରେ କହିପାରିବା କେଉଁଠି ନା କେଉଁଠି ବିସ୍ମି ସିଧାସଳଖ ଆମେ କହିପାରିବା କରୋନା ସବୁ କିଛି ଫିକା ପକାଇ ଦେଇଛି। ତ ଆମେ ଆପଣଙ୍କୁ ଟିକେ ତାଜା ଦୃଶ୍ୟ ଦେଖାଇବାକୁ ଚାହିଁବୁ, ଯେହେତୁ ସବୁ ପୂଜାମଣ୍ଡପ ହେଉ କିମ୍ବା ଗୋଷାଣୀ ମୂର୍ତ୍ତି ହେଉ କିମ୍ବା ପୀଠମାନଙ୍କରେ ସିଧାସଳଖ ମେନ୍ସନ୍ କରାଯାଇଛି ଯେଉଁଭଳି ଭାବରେ କରୋନା ମହାମାରୀ ପାଇଁ ମଧ୍ୟ କଟକଣାକୁ ସମସ୍ତେ ମାନିକରି ପୂଜା କରିବା କଥା। ଏବଂ ଯେଉଁମାନେ ବି ଆସୁଛନ୍ତି ଭକ୍ତ ଶ୍ରଦ୍ଧାଳୁମାନେ ସେମାନେ ମୁହଁରେ ମାସ୍କ ପରିଧାନ କରୁଛନ୍ତି, ସାମାଜିକ ଦୂରତ୍ୱ ରକ୍ଷା କରୁଛନ୍ତି ଏବଂ ମଣ୍ଡପରେ ମଧ୍ୟ ଗହଳି କରୁନାହାନ୍ତି। ତ ନିହାତି ଭାବରେ କହିପାରିବା ଜନିକାଇ ଠାକୁରାଣୀଙ୍କର ଯେହେତୁ ନିଆରା ଭାବେ ଗୋଟେ ସ୍ୱତନ୍ତ୍ର ପରମ୍ପରା ରହିଛି, ଶ୍ରୀକ୍ଷେତ୍ରରେ ଅଧିଷ୍ଠିତ ଦେବୀ ମା' ବିମଳାଙ୍କର ଯେଉଁଭଳି ଭାବରେ ପୂଜାର୍ଚ୍ଚନା କରାଯାଇଥାଏ ଠିକ୍ ସେହିଭଳି ଭାବରେ ଏଠାରେ ମା'ଙ୍କର ପୂଜାର୍ଚ୍ଚନା କରାଯାଇଥାଏ। ଯେହେତୁ ଆଜି ବିଶ୍ରାମ ନେଇଛନ୍ତି ମା', ନିହାତି ଭାବରେ ଆସନ୍ତାକାଲି ମଧ୍ୟ କହିପାରିବା ମା'ଙ୍କର ଦଶମୀ ନୀତି ପାଳନ ହେବ। ଏବଂ ସବୁଠୁ ବଡ଼ କଥା ହେଉଛି ଆପଣଙ୍କୁ ଆମେ ସୂଚନା ଦେବାକୁ ଚାହୁଁଛୁ ବିସ୍ମି, ଯେହେତୁ ଯାହା ଜିଲ୍ଲା ପ୍ରଶାସନ ତରଫରୁ ନିଷ୍ପତ୍ତି ହୋଇଛି ଆପଣ ଜାଣିଛନ୍ତି, ପୁରୀରେ ଗୋଟେ ଗୋଷାଣୀ କହିପାରିବା ଏକାଦଶୀରେ ମଙ୍ଗଳବାର ଦିନ ଯେଉଁ ଏକାଦଶୀ ପଡ଼ିଥାଏ ସେ ଏକାଦଶୀରେ ଦେବୀ ସଭା ଆୟୋଜନ କରାଯାଏ। ସେ ଦେବୀ ସଭାର ମହତ୍ତ୍ୱ ହେଉଛି ବିସ୍ମି ବଡ଼ଦାଣ୍ଡରେ ବା ସିଂହଦ୍ୱାର ସମ୍ମୁଖରେ ପୁରୀରେ ଯେଉଁ ସାତ ସାହିରେ ଯେଉଁ ଗୋଷାଣୀ ମୂର୍ତ୍ତିମାନେ ଅଛନ୍ତି ଅଥବା ନାଗା ମୂର୍ତ୍ତିମାନେ ଅଛନ୍ତି ସେମାନେ ସିଧାସଳଖ ସିଂହଦ୍ୱାର ସମ୍ମୁଖରେ ସାତ ଜଣ କମିଟି ସଦସ୍ୟଙ୍କ ସହିତ ଉପସ୍ଥିତ ରହିବେ। ଏବଂ ଗୋଷାଣୀର ନିଶ୍ଚିତ ଭାବରେ ତ ନିଆରା ପରମ୍ପରା ରହିଛି ଏବଂ ଯେଉଁ ଦେବୀ ସଭା ଆୟୋଜନ କରାଯିବ ତାହା ସମ୍ପୂର୍ଣ୍ଣ ରୂପେ ନିରାଡ଼ମ୍ବର ଭାବରେ କରାଯିବ ଏବଂ ପୁରୀ ବଡ଼ଦାଣ୍ଡକୁ ସମ୍ପୂର୍ଣ୍ଣ ରୂପେ 144 ଦ୍ୱାରା ଲାଗୁ କରାଯିବ। କୌଣସି ପ୍ରକାର ଭକ୍ତ ଶ୍ରଦ୍ଧାଳୁମାନେ କେହି ଆସିବେ ନାହିଁ, ସମ୍ପୂର୍ଣ୍ଣ ବଡ଼ଦାଣ୍ଡ ଖାଲି ରହିବ, କେବଳ ଦେବୀ ସଭା ଆୟୋଜନ କରାଯିବ ଏବଂ ଦେବୀ ସଭାରେ ଗୋଷାଣୀ ମୂର୍ତ୍ତିମାନେ ସବୁ ରହିବେ, ସାତ ଜଣ ସଦସ୍ୟ ରହିବେ, ଲାଇଟ୍ ସାଉଣ୍ଡ କିଛି ବି ବାଜିବ ନାହିଁ। ପ୍ରଶାସନ ଦ୍ୱାରା କୋଭିଡ୍ କଟକଣା ମଧ୍ୟରେ ଦେବୀ ସଭା ଆୟୋଜନ କରାଯିବ ଏବଂ ଦେବୀ ସଭା ଏକାଦଶୀ ଦିନ ଆୟୋଜନ ଏବଂ ସେହିଦିନ ମଧ୍ୟ ବିସର୍ଜନ କରାଯିବ। ତ ନିଶ୍ଚିତ ଭାବରେ କହିପାରିବେ ବିସ୍ମି କେଉଁଠି ନା କେଉଁଠି ଶ୍ରୀକ୍ଷେତ୍ରରେ ଯେଉଁ ଗୋଷାଣୀ ପରମ୍ପରା ହେଉ କିମ୍ବା ନାଗା ପରମ୍ପରା ହେଉ ନିଶ୍ଚିତ ଭାବରେ ଗୋଟେ ନିଆରା ପରମ୍ପରା। ଏହା କେଉଁଠି ଭାରତବର୍ଷ ହେଉ ଓଡ଼ିଶା ହେଉ ଏହା କେଉଁଠି ଦେଖିବାକୁ ମିଳେ ନାହିଁ, କେବଳ ଶ୍ରୀକ୍ଷେତ୍ରରେ ହିଁ ଦେଖିବାକୁ ମିଳେ। ତ ନିଶ୍ଚିତ ଭାବରେ କହିବା ଶ୍ରୀମନ୍ଦିରରେ ଆସନ୍ତାକାଲି ପବିତ୍ର ଦଶହରା ଏବଂ ଆସନ୍ତାକାଲି ମଧ୍ୟ ବିଜୟ ଦଶମୀ ଏବଂ ରାଜା ରାଜେଶ୍ୱର ବେଶରେ ମହାପ୍ରଭୁ ଦର୍ଶନ ଦେବେ। କିନ୍ତୁ ସମ୍ପୂର୍ଣ୍ଣ ରୂପେ ନିରାଡ଼ମ୍ବର ଭାବେ ପାଳନ କରାଯିବ ଯେହେତୁ ବିନା ଭକ୍ତରେ ସବୁକିଛି ଚାଲିଛି। ମାର୍ଚ୍ଚ ମାସ 20 ତାରିଖରୁ ବର୍ତ୍ତମାନ ପର୍ଯ୍ୟନ୍ତ ଶ୍ରୀମନ୍ଦିରରେ ଭକ୍ତଙ୍କ ପ୍ରବେଶ ଉପରେ କଟକଣା ଜାରି ରହିଛି। ସେହିଭଳି ଭାବରେ ବିନା ଭକ୍ତରେ ମହାପ୍ରଭୁ କାଲି ରାଜା ରାଜେଶ୍ୱର ବେଶ ବା ସୁନା ବେଶରେ ଦର୍ଶନ ଦେବେ। କିନ୍ତୁ ଆଜିର ଦୃଶ୍ୟ ଅତି ମନୋରମ ଦୃଶ୍ୟ, ବହୁତ ବହୁତ ଧନ୍ୟବାଦ ଆଲୋକ ଆପଣଙ୍କ ସମସ୍ତ ସୂଚନା ପାଇଁ। ସେପଟେ ମା' ଦୁର୍ଗା ପୂଜା ପାଉଛନ୍ତି, କିନ୍ତୁ କରୋନା ମହାମାରୀ ଯୋଗୁଁ ଭକ୍ତ ଏବଂ ଭଗବାନ ଭିତରେ ଦୂରତା ରହିଯାଇଛି। ମେଢ଼ ଦେଖିବା ପାଇଁ ଭକ୍ତ ବ୍ୟାକୁଳ ହେଉଥିବା ବେଳେ କରୋନା ଯୋଗୁଁ ହୋଇପାରୁନାହିଁ ଇଚ୍ଛା ପୂରଣ। ସୁବର୍ଣ୍ଣପୁର ଜିଲ୍ଲା ବିନିକା ଅଞ୍ଚଳରେ ଚଳିତ ପାର୍ବଣରେ ମା' ଧରାବତରଣ କରିସାରିଛନ୍ତି, ହେଲେ କୋଭିଡ୍ କଟକଣା ଲାଗି ଚଳିତ ଥର ଝଲସୁଣୀ ରଙ୍ଗୀନ ଆଲୁଅମାଳା ବିଭିନ୍ନ ପୂଜା ମଣ୍ଡପଗୁଡ଼ିକରେ ତୋରଣକୁ ନେଇ ଜମୁନି ପ୍ରତିଯୋଗିତା ଗହଳିରେ ଫାଟି ପୁଡ଼ୁନି ମିନା ବଜା ଦୋଳିର କେକ୍ କଟର ସାଙ୍ଗକୁ ଶୁଭୁନି ପିଲାଙ୍କ କୋଳାହଳ। ପୂଜା ହେଉଛି ମା' ବିରାଜିଛନ୍ତି, ହେଲେ ସବୁ ନିରବ ନିଶ୍ଚଳ ଏବଂ ସୁନସାନ। କରୋନା ଏଥର ଶ୍ରଦ୍ଧାଳୁ ବାଟ ବନ୍ଦ କରିଦେଇଛନ୍ତି, ସମସ୍ତ ସ୍ଥାନରେ କରୋନା କଟକଣା ଲାଗି ନିୟମ ଅନୁଯାୟୀ ପାଳିତ ହେଉଛି ପୂଜା। ଭକ୍ତମାନଙ୍କ ମନ ଫିକା ପଡ଼ିଛି, ଆମର ଯେନ୍ମାନେ ଅଛନ୍ କରୋନା କାର୍ଯ୍ୟକର୍ତ୍ତାମାନଙ୍କ ତାଙ୍କର ମନ ଫିକା ଅଛି କରୋନାର ଲାଗି, ତଥାପି ମାଆଙ୍କର ପୂଜା ଯଥାରୀତି ଚାଲିଛେ। ଆମର ମନୋରଞ୍ଜନ କାର୍ଯ୍ୟକ୍ରମ ନାଇଁ ହେବାର, ରାବଣ ଦରବାର ନାଇଁ ହେବାର, ମିନା ବଜାର ନାଇଁ ପଡ଼ି, ଆଲୋକ ସାଜସଜ୍ଜା ବେଶୀ ନାହିଁ, ଯାହା ବି ହେଉ କରୋନା କଟକଣାକେ ମାନିକରି ଆମର ସମସ୍ତେ ମାନିକରି ଲକଡାଉନ୍କେ ମାନିକରି ସମସ୍ତେ ଚଲୁଛୁଁ। କିନ୍ତୁ ମାଆଙ୍କର ପୂଜା ଅର୍ଚ୍ଚନା ଯଥାରୀତି ଚାଲିଛେ। ମୁଁ ଧନ୍ୟବାଦ ଦେମି ଆମର ପୂଜାରୀମାନଙ୍କୁ, ଆମର କାର୍ଯ୍ୟକର୍ତ୍ତାମାନଙ୍କୁ, ଯେତେ ଅଛନ୍ କର୍ତ୍ତାମାନଙ୍କୁ, ସେମାନେ ସୁଚାରୁ ରୂପରେ କରୋନା କଟକଣାକେ ମାନିକରି କାର୍ଯ୍ୟକ୍ରମ ଚଳଉଛନ୍, ଆଗକେ ନେଉଛନ୍। ମୟୂରଭଞ୍ଜ କରଞ୍ଜିଆ ବନଖଣ୍ଡ ଅଧୀନ ଠାକୁରମୁଣ୍ଡା ରେଞ୍ଜ ବୋରିଂ ରିଜର୍ଭ ଫରେଷ୍ଟ ନିକଟରୁ ବିପୁଳ ପରିମାଣର କାଠ ଜବତ ହୋଇଛି। ଜଙ୍ଗଲ ରାସ୍ତା କଡ଼ରେ କେହି କାଠଗୁଡ଼ିକ ପକାଇ ଦେଇଯାଇଥିବାର ଖବର ପାଇ ଠାକୁରମୁଣ୍ଡା ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚି କାଠଗୁଡ଼ିକ ଜବତ କରିଛି। କାଠଗୁଡ଼ିକ 20 ସିଫ୍ଟ ହେବ ଏବଂ ମୂଲ୍ୟ 25,000-30,000 ଟଙ୍କା ହେବ ବୋଲି ଅନୁମାନ କରାଯାଉଛି। ତେବେ ମୂଲ୍ୟବାନ ସାଇଜ୍ କାଠଗୁଡ଼ିକୁ କିଏ ଏବଂ କ'ଣ ପାଇଁ ଜଙ୍ଗଲର ରାସ୍ତା କଡ଼ରେ ପକାଇ ଦେଇଛି ତାହାକୁ ନେଇ ପ୍ରଶ୍ନ ଉଠୁଛି।
ଆସିବା ପରବର୍ତ୍ତୀ ଖବରକୁ। ମୁଁ କିଛି ଅପମାନ ସୂଚକ କଥା କହିନାହିଁ, ଯାହା ଦଳର ଆଭିମୁଖ୍ୟ ତାହା ହିଁ କହିଛି। ସତ କେବେ ଲୁଚି ରହିବନି ବୋଲି କହି ପୁଣି ଦମ୍ଭୁକ୍ତି ମାରିଛନ୍ତି ରାଜ୍ୟ ସରକାରଙ୍କ ବରିଷ୍ଠ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ସର୍ବସମ୍ମୁଖରେ ମୃତ୍ୟୁକୁ ଭଗବାନଙ୍କ ସୁଯୋଗ ବୋଲି କହି ବିବାଦକୁ ଆସିଥିବା ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ସଫେଇ ଦେବାକୁ ଯାଇ ଖୋଲି ଦେଇଛନ୍ତି ବଡ଼ ଗୁମର। ଆଉ ପଦାରେ ପକାଇ ଦେଇଛି କି ବିଜେଡ଼ିର ଅସଲ ଚେହେରା। ଦଳୀୟ ପ୍ରଚାର ଅବସରରେ ଆମେ ଆମ ଦଳର ଆଭିମୁଖ୍ୟ ବାଲେଶ୍ୱରବାସୀଙ୍କର ପାଇଁ ବିକଳ୍ପ ଚିଠା ପ୍ରସ୍ତାବ ରଖିବୁ। ମୁଁ କିଛି ଅପମାନ ସୂଚକ କଥା କହିନାହିଁ, ଯାହା ଦଳର ଆଭିମୁଖ୍ୟ ତାହା ହିଁ କହିଛି। ସତ କେବେ ଲୁଚି ରହିବନି ବୋଲି କହି ପୁଣି ଦମ୍ଭୋକ୍ତି ମାରିଛନ୍ତି ରାଜ୍ୟ ସରକାରଙ୍କର ବରିଷ୍ଠ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଓରଫ ରାଜା ସ୍ୱାଇଁ। ସର୍ବସମ୍ମୁଖରେ ମୃତ୍ୟୁକୁ ଭଗବାନଙ୍କ ସୁଯୋଗ ବୋଲି କହି ବିବାଦକୁ ଆସିଥିବା ମନ୍ତ୍ରୀ ରଣେନ୍ଦ୍ର ସ୍ୱାଇଁ ସଫାଇ ଦେବାକୁ ଯାଇ ଖୋଲି ଦେଇଛନ୍ତି ବଡ଼ ଗୁମର। ଅପଦରେ ପକାଇ ଦେଇଛି କି ବିଜେଡ଼ିର ଅସଲ ଚେହେରା। ରାଜାଙ୍କ ସଫେଇ ପରେ ପୁଣି ବାଲେଶ୍ୱର ରାଜନୀତିରେ ସୃଷ୍ଟି ହୋଇଛି ଝଡ଼। ସତରେ କ'ଣ ଏହା ଥିଲା ବିଜୁ ଜନତା ଦଳର ଆଭିମୁଖ୍ୟ? ସ୍ପଷ୍ଟୀକରଣ ରଖିବ କି ବିଜେଡ଼ି? ନା ରାଜାଙ୍କ କଥାକୁ ସମର୍ଥନ ଦେଇ ଚୁପ୍ ବସିବେ ଦଳର ତୁଙ୍ଗ ନେତା? ଏହାକୁ ନେଇ ସୃଷ୍ଟି ହେଉଛି ବଡ଼ ପ୍ରଶ୍ନ। ଶୁଣନ୍ତୁ କେମିତି ଉପନିର୍ବାଚନ ହୋଇଥିବା ବେଳେ ଖୁସି ପ୍ରକଟ କରି ଗଣମାଧ୍ୟମରେ ଏହାକୁ ସୁଯୋଗ ବୋଲି କହିବାକୁ ପଛାଇ ନଥିଲେ ରାଜା ସ୍ୱାଇଁ। କୌଣସି ନା କୌଣସି କାରଣରୁ ବିଜୁ ଜନତା ଦଳରୁ ଦୂରେଇ ଯାଇଥିବାରୁ ବାଲେଶ୍ୱର ପ୍ରଗତିରେ ବାଧକ ହୋଇଥିଲା। ଇଏ ଗୋଟାଏ ସୁଯୋଗ ଭଗବାନଙ୍କ ଜରିଆରେ ଆସି ପହଞ୍ଚିଛି, ଯେଉଁଥିରେ ପୁଣି ଥରେ ବିକାଶର ମୂଳଧାରା ସହିତ ବାଲେଶ୍ୱରବାସୀ ସାମିଲ ହେବେ। ବାଲେଶ୍ୱର ଦିବଂଗତ ବିଧାୟକ ମଦନ ମୋହନ ଦତ୍ତଙ୍କ ଦେହାନ୍ତ ପରେ ବାଲେଶ୍ୱରରେ ହେଉଛି ଉପନିର୍ବାଚନ। ଯେତେବେଳେ ସାରା ବାଲେଶ୍ୱର ଦୁଃଖରେ ଅଛି, ସେତେବେଳେ ମନ୍ତ୍ରୀଙ୍କ ଏପରି ବିବାଦୀୟ ବୟାନକୁ ନେଇ ଝଡ଼ ସୃଷ୍ଟି ହୋଇଥିଲା। ଏପରିକି ଏନେଇ ବିଜେପି ପ୍ରାର୍ଥୀ ତଥା ମଦନ ମୋହନ ଦତ୍ତଙ୍କ ପୁଅ ମାନସ ଦତ୍ତ ବିଜେଡିର ମନ୍ତ୍ରୀଙ୍କୁ ନିବେଦନ କରିବା ସହ ସର୍ବସମ୍ମୁଖରେ କାନ୍ଦିଥିଲେ। ହାତ ଯୋଡ଼ିକି ତାଙ୍କୁ ଅନୁରୋଧ କରୁଛି, ତାଙ୍କର ମନ୍ତ୍ରୀମାନଙ୍କୁ ଅନୁରୋଧ କରୁଛି, ଦୟାକରି ବାପାଙ୍କୁ ଅପମାନିତ କରନ୍ତୁନି। ମନ୍ତ୍ରୀଙ୍କ ବୟାନକୁ ନିଜ ଦଳର ନେତା ମଧ୍ୟ ସମାଲୋଚନା କରିଥିଲେ। ଶେଷରେ ସଫେଇ ଦେବାକୁ ଯାଇ ମାନସ ଦତ୍ତଙ୍କୁ ନିଜର ପୁଅ ଓ ମଦନ ମୋହନଙ୍କୁ ନିଜର ବନ୍ଧୁ ବୋଲି କହିଥିଲେ ରାଜା। ତେବେ ନିର୍ବାଚନରେ ସେ ଦଳର ଆଭିମୁଖ୍ୟ ରଖିଥିଲେ ବୋଲି ପ୍ରକାଶ କରିଥିଲେ। ଇଲେକ୍ସନ ବାଟରେ ପଡ଼ିଯିବ, ସତ କେବେ ଲୁଚି ବୋଧେ। ଆପଣ ସାର୍ ସେଭଳି ଶବ୍ଦ ପ୍ରୟୋଗ କରିଥିଲେ ନା? କୌଣସି ପ୍ରକାରର ଅସମ୍ମାନ ସୂଚକ ବ୍ୟକ୍ତିଗତ ସ୍ତରରେ ତାଙ୍କ ମନରେ କଷ୍ଟ ମୁଁ ଦେଇନି। ରାଜାଙ୍କ ଏପରି ବିବାଦୀୟ ବୟାନ ପରେ କାହିଁକି ମୁହଁ ଖୋଲୁନି ଦଳ? ଏହାକୁ ନେଇ ସୃଷ୍ଟି ହୋଇଛି ବଡ଼ ପ୍ରଶ୍ନ। ବାଲେଶ୍ୱରରୁ ପ୍ରକାଶ ମହାନ୍ତି ଓ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍। ଆସନ୍ତା 48 ଘଣ୍ଟା ମଧ୍ୟରେ ପଶ୍ଚିମ ଓଡ଼ିଶା ଏବଂ ଉତ୍ତର ପଶ୍ଚିମ ଓଡ଼ିଶାରୁ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଫେରିବା ଆରମ୍ଭ କରିବ। ଏହାର ପରବର୍ତ୍ତୀ 2 ଦିନରେ ସାରା ରାଜ୍ୟରୁ ମୌସୁମୀ ଅପସାରିତ ହୋଇଯିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। ଆସନ୍ତା 4-5 ଦିନ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷାର ସମ୍ଭାବନା ନାହିଁ। ଉପକୂଳ ଏବଂ ସଂଲଗ୍ନ ଓଡ଼ିଶାର କିଛି କିଛି ସ୍ଥାନରେ ଆସନ୍ତା 3 ଦିନ ପର୍ଯ୍ୟନ୍ତ ସ୍ୱଳ୍ପ ବର୍ଷା ହୋଇପାରେ। ଆସନ୍ତା 24 ଘଣ୍ଟା ମଧ୍ୟରେ କେନ୍ଦୁଝର ଏବଂ ମୟୂରଭଞ୍ଜ ଜିଲ୍ଲାର କିଛି କିଛି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବ। ଏହାପରେ ସମ୍ପୂର୍ଣ୍ଣ ଓଡ଼ିଶାରେ ପାଗ ଶୁଖିଲା ରହିବ। ତାପମାତ୍ରା ଏହି ସମୟରେ ବିଶେଷ ବଢ଼ିବ ନାହିଁ, 1-2 ଡିଗ୍ରୀ ପର୍ଯ୍ୟନ୍ତ ପାରଦ ସ୍ତର କମିପାରେ। ଫଳରେ ପାହାନ୍ତାରୁ ହାଲକା ଶୀତ ଅନୁଭୂତ ହେବ। ଶୀତ ଆସିବାକୁ ଆହୁରି ବିଳମ୍ବ ହେବ। ରାୟଗଡ଼ା ଜିଲ୍ଲାରେ ଦିନକୁ ଦିନ ବଢ଼ି ଚାଲିଛି ପଥର ଚୋରା ଚାଲାଣ। ବେଧଡ଼କ ପଥର ବିସ୍ଫୋରଣ କରାଯାଉଛି, ନାଁ ରହିଛି ଲାଇସେନ୍ସ, ନାଁ ରହିଛି ପରିବେଶ ପ୍ରଦୂଷଣର ମଞ୍ଜୁରୀ। ସରକାରଙ୍କ ରାଜସ୍ୱ ହାନି ଘଟୁ ପଛେ ଦଲାଲ, ସେପଟେ ମାଲେମାଲ, ଆଉ ସବୁ ଜାଣି ପ୍ରଦୂଷଣ ଏବଂ ରାଜସ୍ୱ ବିଭାଗର ନିରବତାକୁ ନେଇ ଉଠିଛି ବଡ଼ ପ୍ରଶ୍ନବାଚୀ। ରାୟଗଡ଼ାରେ ମାତିଛନ୍ତି ପଥର ଦଲାଲ, ଦିନ ଦ୍ୱିପହରରେ ବେଧଡ଼କ ଚାଲିଛି ପଥର ବ୍ଲାଷ୍ଟିଂ। ବିସ୍ଫୋରକ ଲଗାଇ ପଥରକୁ ମେଟାଲ ଚିପ୍ସ କରି ଚୋରା ଚାଲାଣ କରାଯାଉଛି। ଏଥିପାଇଁ ସେମାନଙ୍କ ପାଖେ ନା ଅଛି ପରିବେଶ ପ୍ରଦୂଷଣର ମଞ୍ଜୁରୀ, ନା ବିସ୍ଫୋରକ ବ୍ୟବହାରର ଆଦେଶ।
ମାତ୍ରାଧିକ ଟଙ୍କାର ପଥର ବିକ୍ରି କରି ବେଶ ମୁନାଫା କମାଉଛନ୍ତି କ୍ରସର ମାଲିକ। ଆଉ ଏସବୁ ଜାଣିବି ନିରବଦ୍ରଷ୍ଟା ସାଜିଛି ପ୍ରଦୂଷଣ ଓ ରାଜସ୍ୱ ବିଭାଗ, ଯାହାକୁ ନେଇ ପ୍ରଶ୍ନ ଉଠିଥିବା ବେଳେ କ୍ରସର ଗୁଡ଼ିକରେ ବିସ୍ଫୋରକ ଦ୍ରବ୍ୟ ବ୍ୟବହାରକୁ ନେଇ ପୋଲିସର ମଧ୍ୟ କାର୍ଯ୍ୟାନୁଷ୍ଠାନ ସୁ। तो दिन में कितना बार होता है ब्लास्टिंग यहाँ पे? नहीं तो अभी हफ्ता में या चार दिन पाँच दिन हफ्ता में होता है। कितने बार होता है? एक बार। अच्छा, ये जो तार किसके लिए है, ये जो तार लगा हुआ है किसके लिए लगा हुआ है? ब्लास्टिंग का। रायगढ़ जिलार 47 क्रसर रही बेले मात्र जन को प्रदान कर पथर विस्फोरण अनुमति। ପରିବେଶ ପ୍ରଦୂଷଣ ବିଭାଗ ଅଧିକାରୀ ଏହା ଉପରେ କୌଣସି ସୂଚନା ଦେବା ପାଇଁ ମନା କରିଦେଇଥିବା ବେଳେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ସମ୍ପୃକ୍ତ ଅଞ୍ଚଳର ଥାନାଧିକାରୀଙ୍କୁ ଯାଞ୍ଚ ପାଇଁ ତୁରନ୍ତ ନିର୍ଦ୍ଦେଶ ଦିଆଯିବ ବୋଲି ସୂଚନା ଦେଇଛନ୍ତି। ସେପଟେ ଓକିଲଗୁଡ଼ା ପଥର ଖାଦାନରେ ବିସ୍ଫୋରଣ ଘଟଣାର ତନାଘନା ଆରମ୍ଭ କରିଛି ଜିଲ୍ଲା ପ୍ରଶାସନ। ଦୋଷୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ରାଜ୍ୟ ସରକାରଙ୍କୁ ସୁପାରିଶ କରିଛନ୍ତି ଜିଲ୍ଲାପାଳ। କ୍ରସର ନାଁରେ ଜିଲ୍ଲାରେ ବର୍ତ୍ତମାନ ଚାଲିଛି ପଥର ଖଣିର ଲୁଟ, ଫଳରେ କୋଟି କୋଟି ଟଙ୍କା ରାଜସ୍ୱ ହାନି ହେଉଥିବା ବେଳେ କାହାରି ପାଖରେ ମଧ୍ୟ ପରିବେଶ ମଞ୍ଜୁରୀ ନାହିଁ କିମ୍ବା ବିସ୍ଫୋରଣର ଅନୁମତି ନାହିଁ। ବେନିୟମ ଭାବେ ବିସ୍ଫୋରଣ କରି ଅନେକ ସମୟରେ ଦୁର୍ଘଟଣା ଘଟି ଅନେକ ଶ୍ରମିକଙ୍କ ଜୀବନହାନି ଘଟୁଛି। ତେବେ ପ୍ରଶାସନ ଆଗକୁ କିଭଳି ପଦକ୍ଷେପ ଗ୍ରହଣ କରୁଛି ତାହା ସମୟ ହିଁ କହିବ। ସମସ୍ତରେ ଛିବ୍ରଟୁଙ୍ଗି ରଖିବା, ଅଧିକ ପାଇଁ ଆପଣ ଭିଜିଟ୍ କରିପାରିବେ ଆମ ୱେବସାଇଟ୍ ଅର୍ଗସ୍ ନ୍ୟୁଜ୍। ନମସ୍କାର।